ନମସ୍କାର ଦର୍ଶକ ବନ୍ଧୁ, ସର୍ବପ୍ରଥମେ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଜଣାଉଛି। ଘଟଗାମାସିନୀ ମା ତାରିଣୀଙ୍କ ଠାରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଜଗତର ନାଥ ଜଗନ୍ନାଥ, ଅନାଥର ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି। ହେ ଜଗନ୍ନାଥ, ହେ ମହାବାହୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନୂତନ ବର୍ଷରେ ଏଇ ହାପି ନ୍ୟୁ ଇୟର୍ରେ ଟିକେ ଏନ୍ଜୟ କରିବା, ନାଚ ଡ୍ୟାନ୍ସ କରିଦେବା, ଆଉ ମନୋରଞ୍ଜନରେ କଣ ଚାଲିଛି ଏଇ କୁକୁଡ଼ା ରଞ୍ଚା? ହଉ ଚାଲା। କଣ ଟୁଟୁ ଭାଇ କଣ ଚାଲିଛି? ଲଙ୍କା ମାରି ଚିକେନ ଠିକ ଚାଲିଛି ତ? ଚିକେନ ବସ ଖାଇତେ ନା, ଏତେ କମ ରଖିଛ ନା? ନା ବେଶୀ ବେଶୀ ଦିଅ, ବେଶୀ ବେଶୀ ପୁରା। ହଁ ମାଂସ ଲେଟ୍ରେ ଦଉଛି, ପାଏସ୍ଟା ଥଣ୍ଡା ହେଇଯାଇଛି ତ। ଡାଲି ବାଲା ଟିକେ କଞ୍ଜୁସ ହଉଛି ଟିକେ। ଏଇଟା ଛୋଟା ଭାଇକି ମାଂସ ଦିଅ, ନଡ଼ିଆ ତେଲ ଅନା ବିଜୟ ଖାଇବା ନା ନାଇଁ ଖାଇବା? ଆମର ଖାଇବା ଏଇଟା ସେ ପାରି ଗଲା, ସେଇଟା ତ କିଏ କରିବା, ଖାଇବା ନା ଲୋକମାନଙ୍କୁ ଖୁଆଇବା, ମୁଁ ସେଇ ଟେନସନରେ ଅଛି। ଏ ତ ଆଠରୁ ଆସୁଛନ୍ତି ଗୋଟେ ଗୋଟେ ପଶୁ ସବୁ ଜାଣିଛ, ବାଙ୍ଗଲାରେ ମିଳୁଛି ଅନ୍ନ ଛତ୍ର ଖାଇ ଜାଲ କହୁଛି ସୁଧର ଭାଇ ଦେଇ ଚାଲ ଆସିଲି। କିଏ ରୋଷେଇ କରିଦେଇଥିଲା କି? ଆଲେ ମା ଆଲେ ମା ମନ୍ଦୁ ସଲେ ଦେଲେ।
ଅଙ୍ଗାରେ ମୁଲେ କରେଙ୍ଗେ ଯେ ଚୁର ଚୁର ସାରେ ଖତର ବଟିଆନ ଦେଖୋ କୋଇ ବାଲେ ଚଲାଲେ ଆବେ ଘରେ ଖତର ବଟିଆନ ଦେଖୋ କୋଇ ବାଲେ ଚଲାଲେ ଆମ କି କଣ କହିବ ଯାଉ ତମ କଣ କଣ ରୋଗୀ ପଟ କି କଣ କଣ।